ବାବା ପନିର କଲା ବେଳେ ତାକୁ ଟିକେ ହାଲକା ଭାବରେ ଟିକେ ଭାଜିବା ନହେଲେ ବେଶୀ ପୋଡ଼ିଲେ ସେ ଭଲ ଲାଗିବନି। ତାକୁ ବାସ୍ ଦେଇଛି ହେଇଯାଇଛି ହାଲକା ତାକୁ ମୁଁ ବାହାର କରିଦେଇଛି। ଚଳ ଗୀତ ଲଗା ଭାଇ ଗୋଟେ ବାବା ଭାଇ ବାବା ତାପରେ ହେଇସାରିଲା ପରେ ତାକୁ ମୁଁ କାଢ଼ି ଦେଇଛି। ବହୁତ ଲେଟ୍ ହେଲାଣି। ତାପରେ ସିଝେଇକି ରଖିଥିଲି ବୁଟ ଆଉ ଆଳୁ ଲୁଣ ପକେଇ ସିଝାଇଥିଲା। ତାପରେ ତେଲ ଦେଇ କ୍ୟାପ୍ସିକମକୁ ଭାଜି ନେଇଛି। ଆକୁ ବି ହାଲକା ସେ ଭାଜିଦେବା। ତ ସୁନ୍ଦର ହେଇଛି ବୋଲି ବେଶୀ ଫୁଲେଇ ହେଉଛୁ ଅନେକ ଦିନ ତ ମୁହଁ ତାପରେ ଗୀତ ଆସିଲାଣି। ତାପରେ ହେଇସାରିଲା ପରେ ତାକୁ ମୁଁ କାଢ଼ି ଦେଇଛି। ତାକୁ ହାଲକା ଭାବରେ ଭାଜି ଦେଇଛି। କାଢ଼ି ସାରିଲା ପରେ ସେଥିରେ ତେଲ ଦେବା। ତେଲ ପକେଇ ସାରିଲା ପରେ ମୁଁ ପିଆଜ ପକେଇ ଦେଇଛି। ତାପରେ ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ମୁଁ ତ ସୁନ୍ଦର ହେଇଛି ବୋଲି ବେଶୀ ଫୁଲେଇ ହେଉଛୁ।